ଆମେ ଆଜି ଆମ ଚାରି ପାଖରେ ଥିବା ଗଛ ପତ୍ର ସବୁ ଚିହ୍ନିବୁ ହେଲା ଜାଣିଛ ନା ସବୁ ଚିହ୍ନି ପାରିବ ନା ଆଉ ଆସ ଆମ ସାଙ୍ଗରେ ଆସ ଆସ ଏଇଟା କି ଗଛ କହିଲେ ପିଲାମାନେ ଏଇଟା ପେଡ଼ା ଖାଉଛ ଗଛରେ ହୁଏ ପେଡ଼ା ଖାଅ ଖାଉ ତ ସବୁ ଆଉ ପେଡ଼ା ଗଛଟା ଚିହ୍ନିଲ ଆଉ ଚାଲ ସେପଟିକି ଏଇଠି ଆସ ଏଇଟା କି ଗଛ ପିଲାମାନେ ଏଇଟା ଖାଉଛ ନା ନଡ଼ିଆ ନଡ଼ିଆ ପଇଡ଼ ପାଣି ପିଉଛ ଭଲ ନା ଦେହ ପାଇଁ ଥଣ୍ଡା ନା ପେଟ ଥଣ୍ଡା ରଖେ ନା ପଇଡ଼ ପାଣି ଏବେ ଜାଣିଲ ନଡ଼ିଆ दीदी फांका को जाओ एपटे जाओ फांका को जाओ पणस ପଣସ ଖାଅ ମିଠା ଲାଗେ ନା ପଣସ କୋଉ ଟାଇମରେ ହୁଏ କହିଲ କୋଉ ଟାଇମରେ ତମେ ପଣସ ଖାଅ କୋଉଟା ରାତିର ନୁହେଁ रज समय ରଜରେ ପଣସ ଖାଅ ନା ରଜରେ ଖାଅ ପଣସ ଆଉ ସେଇଟା କି ଗଛ ଏଇଟା ନା ଏଇଟା କି ଗଛ ଆମ୍ବ ଖାଅ ଆମ୍ବ ସେ ରଜରେ ବେଶୀ ଖାଅ ନା ରଜ ଟାଇମରେ ଆମେ ଆମ୍ବ ବେଶୀ ଖାଉ ଆମ୍ବ ପିଠା ପଣସ ସବୁ ଖାଅ ମିଠା ହେଲା ସେ ଆମ୍ବ ଗଛ ଏଇଠିକି ଆସ ପିଲାମାନେ ଏଇଠିକି ଆସ ପିଲାମାନେ ତୁଳସୀ ଗଛ କଣ କରନ୍ତି ପୂଜା କରୁଛ ତମେ ଡେଲି ପାଣି ଦିଆଯାଏ ତୁଳସୀ ଗଛ ମୂଳ ତୁଳସୀ ଆଉ କ'ଣ ହୁଏ ଥଣ୍ଡା ହେଲେ ତୁଳସୀ ମହୁ ଖାଆନ୍ତି ହେଲା ଏଇଟା ଆଉ କ'ଣ ପୂଜା କରୁଛ ଚାଲ ଦେଖିବା ପିଲାମାନେ फूल मंदार ଆସ ପିଲାମାନେ ମନ୍ଦାର ଫୁଲ ଦେଖିଛ ମନ୍ଦାର ଫୁଲ କେମିତି ଦେଖିବାକୁ ହେଇ ପରା मंदार फूल ହେଇଛି କାହିଁକି ମନ୍ଦାର ଫୁଲ ହେଇଛି ନା ଦେଖିବା ହଁ ଏଇ ଦେଖ ମନ୍ଦାର ଫୁଲ ନା ଏଇଟା ଦେଖିଲ କେତେ ସୁନ୍ଦର ଦେଖାଉଛି ନା କେମିତିକା କଲର କେମିତି ତାର ଧଳା ଏଇଟା ହଉଛି ଯୋଉ ଘିଅ କଲର ସେଇ चपा ଧଳା ଘିଅ କଲର ସବୁ ରଙ୍ଗ କଲର ଅଛି ମନ୍ଦାର ଲାଲ ମନ୍ଦାର ଅଛି ଧଳା ମନ୍ଦାର ଅଛି ଆଉ ଏଇ ମନ୍ଦାର ଆଉ ସବୁ ଅଛି ଆଉ ସେ ବଡ଼ ଗଛଟା ଦେଖିଲେ ପିଲାମାନେ ସେ ବଡ଼ ଗଛଟା କ'ଣ ସେଇ ଗଛଟା କହିଲା ଏଇଟା କ'ଣ ଆସ ପିଲାମାନେ ବଡ଼ ଗଛଟା କ'ଣ ଜାଣିଛ ଶାଗୁଆନ ଗଛରେ ପଲଙ୍କ ଆଉ ସବୁ କାଠ ଜିନିଷ ଯେଉଁ ଚେୟାର ଟେବୁଲ ହେଉଛି ପଲଙ୍କ କାଠ ଜିନିଷ ସବୁ